କାଲି ମୁଁ ରସୁଲଗଡ଼ ଗଲାବେଳକୁ ସେଠି ନବୀନ ପଟ୍ଟନାୟକ ଦେଖା ହେଲେ। ରାଉତରାୟ जी कैसे हो? ମୁଁ କହିଲି अच्छा आप कैसे हो? ନା अच्छा है, ହିନ୍ଦୀରେ। ତାପରେ ମୁଁ ଆସି ଶହୀଦନଗରଟି ହେଇଛି, ସେଠି ମୁଁ ଶୁଣିଲି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବେ। ମୁଁ ଅପେକ୍ଷା କଲି 10 ମିନିଟ୍। ମୋର ସମାଜ ସହିତ ଭଲ ପଡ଼େ, କିନ୍ତୁ ଅରୁଗୁଳ IIT ଥିଲା ଗୋଟେ ଫୁଟବଲ ଫାଇନାଲ୍, ସର୍ବଭାରତୀୟ ସ୍ତରରେ ସେ ଫାଇନାଲ୍ ଥିଲା। ମୁଁ ବିକଳରେ ଡେରି ହେଇଯିବ ବୋଲି 4ଟାରେ ଖେଳ ଆରମ୍ଭ, ମୁଁ 3:15 ପର୍ଯ୍ୟନ୍ତ ଅପେକ୍ଷା କଲି, ପଳେଇଲି, ଦେଖା ହେଇପାରିଲାନି। ବୁଲିଛନ୍ତି, ଭଲ କରିଛନ୍ତି। କେତେ କଷ୍ଟରେ ଆମ ଲୋକମାନେ ପେଣ୍ଡାଲ କରିଛନ୍ତି, କେତେ କଷ୍ଟ କରି ସାଜସଜ୍ଜା କରିଛନ୍ତି, କେତେ କଷ୍ଟ କରିକି ବାହାରୁ ସବୁ ମିସ୍ତ୍ରୀ ଆଣି ତୋରଣ କରିଛନ୍ତି। କିଏ ରାଜବାଟୀ କରିଛି, କିଏ ଟେମ୍ପଲ କରିଛି, ଗୋଟେ ବାଙ୍କୁଆଳ ସେ କରିଛି ଲାଲ କିଲା, ଏବଂ ଚମତ୍କାର ଭାବେ ସବୁ ମେଢ଼ ହେଇଛି। ଏତେ ଏତେ ସୁନ୍ଦର କେବେ ମୁଁ ଦେଖିନଥିଲି। ମୁଁ 60 ବର୍ଷ ହେଲା ବୁଲୁଛି। ଆମର ଆପଣମାନେ ଜାଣିଥାନ୍ତୁ ଇତିହାସ, ଦେବୀ ପୂଜା ଇଣ୍ଡିଆରେ ନଥିଲା, ଦେବୀ ପୂଜା ବଙ୍ଗଳାଦେଶରେ ଥିଲା। ସେଇଠୁ କଲିକତା ଆସିଲା ଦେବୀ ପୂଜା, କଲିକତା ଚାରିଆଡ଼େ ପୂଜା ହେଲା। ସେଇଠୁ ଆମର ସୁଭାଷ ଚନ୍ଦ୍ର ବୋଷଙ୍କ ବାପା କଟକରେ ଆରମ୍ଭ କଲେ ଦେବୀ ପୂଜା। ତେଣୁ ଓଡ଼ିଶାରେ କଟକ ପୂଜା ହେଉଛି ନମ୍ବର 1। ତେଣୁ ଚାରିଆଡ଼େ ବ୍ୟାପିଗଲା, ଓଡ଼ିଶା, ଭାରତବର୍ଷ, ଭାରତ ବାହାରେ ସବୁଠି ଦେବୀ ପୂଜା। ଦେବୀଙ୍କ ସାଥିରେ ଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ଅଛନ୍ତି, ଗଣେଶ ଅଛନ୍ତି, କାର୍ତ୍ତିକ ଅଛନ୍ତି। ମହାବଳୀ ରାକ୍ଷସ ମହିଷାସୁରକୁ ହତ୍ୟା କରାହେଇଥିଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ସେ ଦେବତାମାନଙ୍କୁ ବାଡ଼େଇଲା, ଅତ୍ୟାଚାର କଲା, ଲୋକମାନଙ୍କୁ ମାରିଲା, ତାକୁ ହତ୍ୟା କରାହେଇଥିଲା। ସେଇଥିପାଇଁ ଦଶହରା ପବିତ୍ର ଦିନ ମୋ ମା ଦୁର୍ଗା, ମା ସରସ୍ୱତୀ, ମା ଲକ୍ଷ୍ମୀ, ଗଣେଶ, କାର୍ତ୍ତିକଙ୍କୁ ଆହ୍ୱାନ ଦେଉଛି ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ। ଯେଉଁ ମିଡ଼ିଆ ତକ ତୁମେ ଏଠି ଅଛ, ଭୁବନେଶ୍ୱରବାସୀଙ୍କ ମଙ୍ଗଳ ହେଉ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ, ଭାରତବାସୀଙ୍କ ମଙ୍ଗଳ ହେଉ। ଆସନ୍ତା ବର୍ଷ ସମସ୍ତଙ୍କର ଆନନ୍ଦରେ କଟୁ।